ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆଉ ଏକ ନୂତନ ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇଅଛି। ଆମମାନଙ୍କର ଦକ୍ଷ ଦଳ ମଧ୍ୟ ପ୍ରାର୍ଥନା ପୂର୍ବକ ପରିଶ୍ରମ କରି ଆପଣଙ୍କ ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଅଛନ୍ତି। ଆଜିର ପ୍ରଭାତରେ ଆମେମାନେ ଆଉ ଏକ ନୂତନ ଚିନ୍ତାକୁ ଧ୍ୟାନ କରିବାକୁ ଯିବା। ବାସ୍ତବରେ ମଣିଷର ଜୀବନ କେତେ କ୍ଷଣିକ, କେତେ ଅଳିକ ଅଟେ। କେହି ଜଣେ ଗୀତ ରଚକ କହନ୍ତି, ଏଇ ଜୀବନ 2 ଦିନର ଅଟେ। ହିନ୍ଦୀରେ ଗୋଟେ ଗୀତ ଅଛି, "ये दुनिया 2 दिन का मेला, ये दुनिया 2 दिन का मेला, सोच समझ कर सौदा कर, सोच समझ कर सौदा कर, ये दुनिया 2 दिन का मेला, ये दुनिया 2 दिन का मेला।" ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ଆପଣ ମୁଁ ଜୀବିତ ଅଛୁ। ଆଜି ଆମମାନଙ୍କ ଆଖି ଖୋଲି ଯାଇଛି, ଆମମାନେ ସୁସ୍ଥ ସବଳ ଶରୀରରେ ଅଛୁ। କିନ୍ତୁ ଥରେ ମନେ ପକାନ୍ତୁ, ଗତ ରାତ୍ରିରେ ଅନେକ ଆମମାନଙ୍କ ସହିତ ନିଦ୍ରା ଗଲେ ଆଉ ସେମାନଙ୍କ ମଧ୍ୟରୁ ଅନେକ ହୁଏତ ଆଜି ଏହି ସୁନ୍ଦର ପ୍ରଭାତ ଦେଖିବା ପାଇଁ ଏହି ସୌଭାଗ୍ୟ ପାଇନାହାନ୍ତି। ଅନେକ ଚିର ନିଦ୍ରାରେ ଶୟନ କରିଗଲେ। ମନୁଷ୍ୟର ଜୀବନ ଅବା କଣ? ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ, ତୁମ୍ଭମାନଙ୍କ ଜୀବନ ବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାରି ପରି ତ ତୁମମାନଙ୍କର ଜୀବନ। ଆମେମାନେ ରୋଷେଇ ଶାଳରେ, ଆମମାନଙ୍କର କିଚେନରେ ଆମମାନେ ଦେଖିଥାଉ, ଯେତେବେଳେ ରୋଷେଇ କାମ କରୁ ସେତେବେଳେ ପାଣି ଫୁଟି ବାଷ୍ପ ହେଇକି ଉଠିଯାଏ। ବାଷ୍ପ ଗୋଟେ କ୍ଷଣ ପାଇଁ ଦୃଶ୍ୟ ହୁଏ। ଏଇ ଦେଖ, ଏଇ ଦେଖ, ବାଷ୍ପ ଉଠୁଛି, ବାଷ୍ପ ଉଠୁଛି ଆମେ କହୁ। କିନ୍ତୁ ଆଉ ଟିକେ ଆଗକୁ ଗଲାବେଳେ ବାଷ୍ପ ପବନରେ ମିଳେଇଯାଏ, ଆଉ ଦେଖାଯାଏ ନାହିଁ। ପବିତ୍ର ଶାସ୍ତ୍ର କହେ, ଆମମାନଙ୍କ ଜୀବନ ବାଷ୍ପ ପରି, ଏବେ ଦେଖାଯାଏ ଆଉ ଏବେ ନଥାଏ। ସତରେ ଅନେକ ଥର ଜୀବନର ଏଇ କଟୁ ସତ୍ୟକୁ ଆମେମାନେ ସାମ୍ନା କରିଥାଉ। ଅନେକ ହୁଏତ ନିଜ ପିତାମାତାଙ୍କ ଠାରୁ ବିଦାୟ ନେଇ ବିଦେଶକୁ ଯାଆନ୍ତି। ଭାବିଥାନ୍ତି, ମୁଁ କିଛି କାମ କରିବି, ଚାକିରି କରିବି, ବ୍ୟବସାୟ କରିବି, ଟଙ୍କା ପଇସା ନେଇ ଘରକୁ ଫେରିବି, ବାପା ମାଙ୍କୁ ଖୁସିରେ ଦେଖିବି। କିନ୍ତୁ ଫେରି ଆସିଲା ବେଳେ ଘରଟା ଖାଲି ପଡିଥାଏ, ବାପା ମା ଆଉ ସଂସାରରେ ନଥାନ୍ତି। ଅନେକ ଥର ଜୀବନ ସେ ପ୍ରକାର ହୁଏ, ଯେମିତି ସକାଳର ଶିଶିର। ଏଇ ଶାରଦୀୟ ପ୍ରଭାତରେ ଏବେ ଚାରିଆଡକୁ ଦେଖନ୍ତୁ ତ, ସକାଳେ ସକାଳେ ଘାସ ଉପରେ କେତେ ସୁନ୍ଦର ଶିଶିର ବିନ୍ଦୁ ସବୁ ପଡିଛି ଆଉ ଖାଲି ପାଦରେ ଲୋକେ ତା ଉପରେ ଚାଲିକିରି କେତେ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଆଉ ଘଣ୍ଟାଏ ପରେ, 2 ଘଣ୍ଟା ପରେ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଯାଏ, ସେଇ ବାଷ୍ପ, ସେଇ ସକାଳର ଶିଶିର ବାଷ୍ପ ହେଇକି କୁଆଡେ ଉଭେଇ ଯାଏ। ଏଇ ଜଗତରେ ମଣିଷର ଜୀବନ ସେଇ ପ୍ରକାର ଅଟେ। ଆଜି ଅଛି, କାଲି ନାହିଁ ଏଇ ମଣିଷର ଜୀବନ। ତେବେ ଆଜିର ଶୀର୍ଷକ ହଉଛି, ଆଜି ଅଛି କାଲି ନାହିଁ। ସତରେ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଆଜି ଅଛି, ହୁଏତ ଆମେ କାଲି ନଥିବା। ଆଜି ଆମେ ଏତେ ଦିନ ପର୍ଯ୍ୟନ୍ତ ଜୀବିତ ଅଛୁ, ଏହା କେବଳ ଆଉ କେବଳ ଈଶ୍ୱରଙ୍କ ଦୟା ଅଟେ। ଗୋଟେ ସୁନ୍ଦର କଥା କହିବି, ଧ୍ୟାନରେ ଶୁଣି। ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ପରିବାର ଗଠନ କରନ୍ତି ଆଉ ସ୍ତ୍ରୀ ଲୋକଟି ଗର୍ଭବତୀ ହୁଏ, ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ମହାଶୟ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତି ଆଉ ତାଙ୍କର ପ୍ରେସକ୍ରିପସନରେ ଇଡିଡି ବୋଲି ଲେଖି ଦିଅନ୍ତି। ଇଡିଡି ର ଅର୍ଥ କଣ ଜାଣନ୍ତି? ଇଡିଡି ର ଅର୍ଥ ହଉଛି ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି। ଅର୍ଥାତ୍ ଏଇ ଯୋଉ ଗର୍ଭରେ ଶିଶୁଟି ବର୍ତ୍ତମାନ ଅଛି, ସେ ଧୀରେ ଧୀରେ ବଢିବ ଆଉ ସେ କୋଉ ମାସର କେତେ ତାରିଖରେ ବା କେତେ ତାରିଖ ସୁଦ୍ଧା ଜନ୍ମ ଗ୍ରହଣ କରିବ, ତାର ଗୋଟେ ଆନୁମାନିକ ତାରିଖ ଡକ୍ଟର ମହାଶୟ ଦେଇ ଦିଅନ୍ତି। ଆଉ ସେଇ ତାରିଖକୁ ଧରି ଏଇ ପରିବାର ଲଗାତାର ପ୍ରତି ମାସରେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ପରାମର୍ଶ ନିଅନ୍ତି, ସ୍ୱାସ୍ଥ୍ୟ ସେମାନେ ଚେକଅପ୍ କରନ୍ତି ଆଉ ସେଇ ଦିନ ପାଖେଇ ଆସିଲା ବେଳେ ପ୍ରସ୍ତୁତ ଥାଆନ୍ତି। ତାମାନେ ମଣିଷ ଜନ୍ମ ହେଲା ବେଳେ ଗୋଟେ ପ୍ରେଡିକ୍ଟେବଲ ଡେଟ୍ରେ, ଗୋଟେ ଆନୁମାନିକ ଦିନ ଧାର୍ଯ୍ୟ କରାଯାଇ ପାରିବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଆପଣ କେବେ କୌଣସି ଡାକ୍ତର ମହାଶୟକୁ ଯାଇ ପଚାରନ୍ତୁ, କହିବେ, ଆଜ୍ଞା, ମୁଁ କେବେ ମରିବି ମତେ ଗୋଟେ ହିସାବ କରିକି କହିଲେ। ମୋର ଆନୁମାନିକ ମୃତ୍ୟୁର ଗୋଟେ ତାରିଖ ଇଡିଡି ଗୋଟେ ନିରୂପଣ କରିଦିଅନ୍ତୁ। ଇଡିଡି ବୋଲି କହିଲେ କଣ ଏଠି? Expected date of death. ଡାକ୍ତର ମହାଶୟଙ୍କୁ ପଚାରିବେ ତ, ଜଣେ ମଣିଷ କୋଉ ତାରିଖରେ ମରିବ, ଡାକ୍ତର ମହାଶୟ ସଠିକ କରି କହିପାରିବେ କି ଆଜ୍ଞା? ସେ ନିଜର ଡେଟ୍ ଅଫ ଡେଥ୍ ମଧ୍ୟ ପ୍ରେଡିକ୍ଟ କରିପାରନ୍ତି ନାହିଁ। ହଁ, କାହା କାହାକୁ ଇଣ୍ଟେନସନାଲି ଲୋକେ ଯାଇକି ହତ୍ୟା କରିଦିଅନ୍ତି, ଗୁଳି ମାରି ଦିଅନ୍ତି, ସେ ବିଷୟ ଅଲଗା ଅଟେ। କିନ୍ତୁ ନ୍ୟାଚୁରାଲ ଡେଥ୍, ଏଇ ଜଗତରୁ ବିଦାୟ ନେବାର ଦିନ କେହି ଜାଣନ୍ତି ନାହିଁ। ତେବେ ଏହା ଏକ ଅନିଶ୍ଚିତତାର ସମୟ ଅଟେ। ଏଇ ଜୀବନ ପୃଥିବୀ ପୃଷ୍ଠରେ ଏକ ଅନିଶ୍ଚିତତାର ଏକ ସମୟ କାଳ ଅଟେ। ଆମେମାନେ ଜନ୍ମଗ୍ରହଣ କରିଛୁ ଆଉ କେବେ ଯେ ଏଇ ଜଗତରୁ ଚାଲିଯିବା, ତାହା ଆମେମାନେ ଜାଣୁନା। ତେବେ ଏଥିପାଇଁ ଆମେମାନେ ମନୁଷ୍ୟ ଭାବରେ ଈଶ୍ୱରଙ୍କ ସୃଷ୍ଟ ଏକ ବିଚକ୍ଷଣ ସୃଷ୍ଟି ଅଟୁ। ଆମମାନଙ୍କୁ ପ୍ରଭୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି। ଏଇ ଜଗତରେ ବଞ୍ଚିଥିଲା ବେଳେ ଆମେ ନିଜ ଜୀବନ ବିଷୟରେ ଚିନ୍ତା କରିପାରୁ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିପାରୁ ଆଉ ନିଜ ଜୀବନକୁ ସଠିକ ମାର୍ଗରେ କଢେଇ ନେବା ପାଇଁ ଚେଷ୍ଟା କରିପାରୁ। ଆମମାନଙ୍କ ଜୀବନ କ୍ଷଣକାଳ ସ୍ଥାୟୀ ହେବାରୁ ଯେତେ ଦିନ ଏଇ ସଂସାରରେ ବଞ୍ଚିଛୁ, ଆମେ ଅନ୍ୟର କାମରେ ଆସୁ, ଈଶ୍ୱରଙ୍କର ଗୌରବର କାରଣ ହେଉ ଏବଂ ଏଇ ଜଗତରେ ବଞ୍ଚିଲା ବେଳେ ଆମେ କିଛି ଭଲ କାମ କରିକି ଯାଉ। ଅନେକ ଲାପରବାହ ଭାବରେ ବେପରୁଆ ଜୀବନ ଯାପନ କରନ୍ତି, ସତେ ଯେମିତି ସବୁଦିନ ବଞ୍ଚିବେ। ସେମାନଙ୍କର ଭବିଷ୍ୟତର କୌଣସି ଡର, ଭୟ କି ମୃତ୍ୟୁ ପରେ କଣ ଘଟିବ, ସେ ବିଷୟରେ କୌଣସି ଚିନ୍ତା ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୀବନ ସବୁଦିନ ଏ ପ୍ରକାର ଚାଲେ ନାହିଁ। ଆଜି ଅଛି, କାଲି ନଥିବ। ଅନେକ ବିଷୟ, ଆଜି ସ୍ୱାସ୍ଥ୍ୟ ଅଛି, କାଲି ସ୍ୱାସ୍ଥ୍ୟ ନଥିବ। ଆଜି ଧନ ଅଛି, କାଲି ଧନ ନଥିବ। ଆଜି ସାଙ୍ଗସାଥି ଅଛନ୍ତି, କାଲି ସେମାନେ ନଥିବେ। ଆଜି ଜୀବନ ଅଛି, କାଲି ନଥିବ। ଥିଲା ବେଳେ ଆମେ ଭଲ ଭାବରେ ତାକୁ ବ୍ୟବହାର କରି ଜାଣିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲରେ ଗୋଟେ ସୁନ୍ଦର କଥା ଲେଖାଯାଏ। 10 ଜଣ କୁମାରୀ ବରଙ୍କୁ ସାକ୍ଷାତ କରିବା ପାଇଁ ରାତ୍ରି ସମୟରେ ବାହାରିଲେ। ସେମାନେ ହାତରେ ପ୍ରଦୀପ ନେଇ ରାତ୍ରିରେ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସୁବୁଦ୍ଧି ଆଉ 5 ଜଣ ନିର୍ବୁଦ୍ଧି ବୋଲି ଶାସ୍ତ୍ର ପ୍ରମାଣ ଦିଏ। ତେବେ ଯୋଉମାନେ ସୁବୁଦ୍ଧି, ସେମାନେ ପ୍ରଦୀପ ସହିତ ତୈଳ ମଧ୍ୟ ନେଇକି ଯାଇଛନ୍ତି। କିନ୍ତୁ ଯୋଉମାନେ ନିର୍ବୁଦ୍ଧି, ସେମାନେ ହେଳାରେ ଯାଇଛନ୍ତି। ହଁ ମ ଚଳିବ, ଏତିକି ତେଲ ହେଇଯିବ। କିନ୍ତୁ ଅପେକ୍ଷା କରୁ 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 ଡେରି ହେଇଗଲା। ବିଳମ୍ବ ହେବାରୁ ଏଇ 10ଟି ଯାକ କୁମାରୀ ଶୋଇ ପଡିଛନ୍ତି। ମଧ୍ୟରାତ୍ର ସମୟରେ ଗୋଟିଏ ଶବ୍ଦ ହେଲା, ଏଇ ଦେଖ ବର, ତାଙ୍କୁ ସାକ୍ଷାତ କରିବାକୁ ବାହାର। ସେତେବେଳେ ଏଇ କୁମାରୀ ମାନେ ଉଠିଲେ, ଆପଣା ଆପଣା ଦୀପ ସଜାଡ଼ିବାକୁ ଲାଗିଲେ। 5 ଜଣ ସୁବୁଦ୍ଧି କନ୍ୟା, ଯାହାଙ୍କ ପାଖରେ ତୈଳ ଥିଲା, ସେମାନେ ଦେଖିଲେ ଦୀପ ଗୁଡ଼ିକ ଲିଭି ଆସୁଛି, ତେଲ ସରିଗଲାଣି। ସେମାନେ ନିଜ ତେଲ ପ୍ରଦୀପରେ ଢାଳିଦେଲେ ଆଉ ଭଲରେ ପ୍ରଦୀପ ଜଳିଲା। କିନ୍ତୁ ନିର୍ବୁଦ୍ଧି ମାନଙ୍କ ପାଖରେ ତେଲ ନଥିଲା, ପ୍ରଦୀପ ଲିଭି ଆସିଲାଣି। ସେମାନେ ଏତେବେଳେ ବ୍ୟସ୍ତ ହେବାକୁ ଲାଗିଲା। ସୁବୁଦ୍ଧି ମାନଙ୍କୁ କହୁଛନ୍ତି, ତୁମ ତେଲରୁ ଆମକୁ ଟିକେ ଦିଅ। ସୁବୁଦ୍ଧି ମାନେ କହିଲେ, ନାଇଁ ନାଇଁ, ଅଣ୍ଟିବ ନାହିଁ। ଆମେ ଯଦି ତୁମକୁ ଦେବୁ, ତାହେଲେ ନା ତୁମର ଜଳିବ ନା ଆମର ଜଳିବ। ବରଂ ତୁମେ ଯାଅ, ବଜାରରୁ କିଣି ଆଣ। 5 ଜଣ ନିର୍ବୁଦ୍ଧି ଗଲେ ବଜାରକୁ କିଣିବା ପାଇଁ ଅଧରାତ୍ରିରେ। ସେତେବେଳେ ବର ଆସିଗଲେ ଆଉ ଯୋଉମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ସାକ୍ଷାତ କରି ବିବାହ ଭୋଜ ଗୃହରେ ପ୍ରବେଶ କଲେ ଆଉ ଦ୍ୱାର ବନ୍ଦ କରାଗଲା। ପରବର୍ତ୍ତୀ ସମୟରେ ନିର୍ବୁଦ୍ଧି ମାନେ ତୈଳ ଧରିକି ଆସୁଛନ୍ତି ଆଉ ଦ୍ୱାର ବନ୍ଦ ହେଇଯାଇଛି। ସେମାନେ ଦ୍ୱାରରେ ଆଘାତ କରି କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲନ୍ତୁ। ସେତେବେଳେ ଭିତରୁ ସ୍ୱର ଆସୁଛି, ତୁମେ ମାନେ କିଏ? ଆମେ ତୁମକୁ ଜାଣୁନା, ଦୂର ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ସୁଯୋଗ ଥିଲା କିନ୍ତୁ ଅବହେଳା କରିଦେଲେ ଆଉ ଅବହେଳା କରିଦେବା ସକାଶୁ ସୁଯୋଗ ହରାଇଲେ। ଯୋଉମାନେ ପ୍ରସ୍ତୁତ ଥିଲେ, ଜାଗ୍ରତ ଥିଲେ, ସେମାନେ ଭୋଜରେ ପ୍ରବେଶ କଲେ। ଆମମାନଙ୍କ ଜୀବନ ବି ଠିକ ସେହିପରି ଅଟେ। ଆମେମାନେ ଏଇ ଜଗତ ଛାଡି ଯେତେବେଳେ ଯାଉ ଈଶ୍ୱରଙ୍କ ରାଜ୍ୟକୁ, ଅନନ୍ତ ରାଜ୍ୟକୁ ଗଲାବେଳେ, ସେଥିପାଇଁ ଆମମାନଙ୍କୁ ଏକ ପ୍ରସ୍ତୁତି ଆବଶ୍ୟକ। ଆଜିର ନିଷ୍ପତ୍ତି ଅନନ୍ତ କାଳକୁ ନିର୍ଣ୍ଣୟ କରିପାରେ। ଆଜି ଯଦି ଆପଣ ଜାଗ୍ରତ, ପ୍ରସ୍ତୁତ ଅନନ୍ତ କାଳ ପାଇଁ ନିଜକୁ ପ୍ରସ୍ତୁତ କରୁଅଛନ୍ତି, ତେବେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣ ଯଦି ହେଳାରେ ଜୀବନଯାପନ କରିବେ, ଏଇ ବର୍ତ୍ତମାନର ଜଗତର ଜୀବନ ହିଁ ସବୁ କିଛି ବୋଲି ମନେ କରିବେ, ତେବେ ମନେ ରଖନ୍ତୁ, ଆଜି ଯୋଉ ଶରୀର ଉପରେ ଆପଣ ନିର୍ଭର କରିଛନ୍ତି, ଦିନେ ଏଇ ଶରୀର ଦୁର୍ବଳ ହେଇଯିବ। ଆଜି ଯୋଉ ଧନ ଉପରେ ଆପଣ ନିର୍ଭର କରିଛନ୍ତି, ଏଇ ଧନ ଦିନେ ସମାପ୍ତ ହେଇଯିବ। ଆଜି ଯୋଉ ବନ୍ଧୁମାନଙ୍କ ଉପରେ ଆପଣ ନିର୍ଭର କରିଛନ୍ତି, ସେଇ ବନ୍ଧୁମାନେ ଦିନେ ପର ହେଇଯିବେ। ଆଉ ଆପଣ ଦିନେ ଦୟନୀୟ ସ୍ଥିତିକୁ ଆସିବେ। ଏଇ ସଂସାର ମଧ୍ୟ ଆପଣଙ୍କର ନିଜର ହେବ ନାହିଁ। ସେତେବେଳେ ଏ ସଂସାର ଛାଡିକି ଯିବାକୁ ପଡିବ। କେହି କେହି ଶୀଘ୍ର ଚାଲିଯାଆନ୍ତି, କେହି କେହି ବିଳମ୍ବରେ ଯାଆନ୍ତି, କିନ୍ତୁ ଯିବା ତ ନିଶ୍ଚିତ ଅଟେ। ତେବେ ଆଜି ଅଛି, କାଲି ନାହିଁ, ଏଇ ଜୀବନ, ଏହା ଯଦି ଆମେ ବୁଝିଅଛୁ, ତେବେ ସେଥିପାଇଁ ଆମମାନଙ୍କ ଜୀବନ ବିଷୟରେ ଆମେ ସତର୍କ ହେଉ, ପ୍ରସ୍ତୁତ ରହୁ। ତେବେ ପ୍ରଶ୍ନ ଉଠେ, ପ୍ରସ୍ତୁତି କଣ ଅଟେ? କିପରି ପ୍ରସ୍ତୁତ ହେଇପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୀବନର ଏକ ଯାତ୍ରା ପଥ। ଏଇ ଯାତ୍ରାରେ ଅନନ୍ତ ଜୀବନର ମାର୍ଗରେ ଆଗକୁ ବଢିବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପଥ ଅଟନ୍ତି। ସେ ଆମମାନଙ୍କ ଜୀବନର ତ୍ରାଣକର୍ତ୍ତା, ମୁକ୍ତିଦାତା ଅଟନ୍ତି। ସେ ଆମମାନଙ୍କର ପାପ ପାଇଁ କ୍ରୁଶ ଉପରେ ଆପଣା ପ୍ରାଣକୁ ବଳିଦାନ କରିଅଛନ୍ତି। ଯଦି ଆଜି ଆମେ ତାହାଙ୍କୁ ନିଜ ଜୀବନର ପ୍ରଭୁ, ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁ ଆଉ ନିଜେ କରିଥିବା ପାପ ପାଇଁ ଅନୁତାପର ସହିତ କ୍ଷମା ମାଗୁ, ତେବେ ସେ ଆଜି ଆମମାନଙ୍କୁ ତାଙ୍କ ରକ୍ତରେ ଧୌତ କରି ପରିଷ୍କାର କରିବେ, ପବିତ୍ର କରିବେ ଏବଂ ଅନନ୍ତ ଜୀବନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିବେ। ସେତେବେଳେ ଆପଣ ଆନନ୍ଦରେ, ଧୈର୍ଯ୍ୟରେ କହିପାରିବେ, ଏଇ ଜୀବନ ଆଜି ଅଛି, କାଲି ଥାଉ ବା ନଥାଉ, ମୁଁ ତ ଈଶ୍ୱରଙ୍କର ଅଟେ। ମୋର ବଞ୍ଚିବା, ଜୀବନ ଧାରଣ ଖ୍ରୀଷ୍ଟ ଏବଂ ମୃତ୍ୟୁ ଲାଭଜନକ ଅଟେ। ଯଦି ମୁଁ ମରି ବି ଯାଏ, ତେବେ ମୁଁ ତାଙ୍କ ରାଜ୍ୟକୁ ଯାଉଛି, ଆଉ ଯଦି ମୁଁ ବଞ୍ଚି ଅଛି, ତେବେ ମୁଁ ତାହାଙ୍କ ପାଇଁ ବଞ୍ଚୁଅଛି। ଆଜିର ପ୍ରଭାତରେ ଆପଣ କଣ ନିଷ୍ପତ୍ତି ନେବାକୁ ଚାହିଁବେ? ଆପଣଙ୍କ ଜୀବନ ବିଷୟରେ ଆପଣ କେବେ ଚିନ୍ତା କଲେଣି? ଗୋଟିଏ ମୁହୂର୍ତ୍ତ ଅଟକି ଯାଆନ୍ତୁ। ଏଇ ଜୀବନ ସବୁବେଳେ ଏମିତି ରହିବ ନାହିଁ। ଥରୁଟିଏ ଚିନ୍ତା କରନ୍ତୁ, ଏ ଜୀବନ ଯଦି ହାତରୁ ଚାଲିଯିବ, ତାହେଲେ କୁଆଡେ ଯିବ? ଆଜି ସୁଯୋଗ ଥାଉ ଥାଉ ଯୀଶୁଙ୍କୁ ନିଜ ଜୀବନ ସମର୍ପଣ କରନ୍ତୁ। ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। ମୋ ପ୍ରଭୁ, ଆମମାନଙ୍କ ଜୀବନ ଏହି ସଂସାରରେ ଅଳିକ ଅଟେ, କ୍ଷଣିକ ଅଟେ। ଏହା ଜାଣି ଆମେମାନେ ଯେପରି ତୁମକୁ ପ୍ରଭୁ ରୂପେ ସ୍ୱୀକାର କରି ସତର୍କ, ସାବଧାନ ଏବଂ ପ୍ରସ୍ତୁତ ଜୀବନ ଯାପନ କରିପାରୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଦୟା କର। ପାପ, ଦୋଷ, ଅପରାଧ କ୍ଷମା କର। ତୁମେ ଆମ ଜୀବନର ପ୍ରଭୁ ହୁଅ, ତ୍ରାଣକର୍ତ୍ତା ହୁଅ। ଆଜିର ପ୍ରଭାତର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ଅନନ୍ତ ଜୀବନର ନିଶ୍ଚିତତା ପ୍ରଦାନ କର। ଆଜିର ଦିନ ସମସ୍ତଙ୍କ ପାଇଁ ଆଶୀର୍ବାଦର ଦିନ ହେଉ। ତୁମ ପବିତ୍ର ଚରଣ ତଳେ ସମର୍ପିତ ହୋଇ ଏହି ଅଳ୍ପ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିବା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦ ଜନକ ହେଉ, ଏହା ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ।